ଭାରସାମ୍ୟ ହରାଇ ଟ୍ରାକ୍ଟର ଓଲଟି ଦୁଇ ମୃତ ଦଶ ଆହତ ଏଭଳି ଦୁର୍ଘଟଣା ଘଟିଛି ଗଞ୍ଜାମ ପାତ୍ରପୁର ବ୍ଲକ ଜରଡ଼ା ଥାନା ପାଞ୍ଚ ଆମ୍ବ ଗାଁ ଶିବମନ୍ଦିର ନିକଟରେ। ଠଣା ଗାଁର ପ୍ରାୟ 20 ଜଣ ତୁମ୍ବା ପଞ୍ଚାୟତକୁ ପିଡିଏସ୍ ଚାଉଳ ଆଣିବାକୁ ଯାଇଥିଲେ। ନିଜ ଗାଁକୁ ଫେରିବା ବେଳେ ଜରଡ଼ା ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜରଡ଼ା ମେଡିକାଲକୁ ଆହତଙ୍କୁ ସ୍ଥାନାନ୍ତର କରିଛି। ଏପଟେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଭାରସାମ୍ୟ ହରାଇ ଟ୍ରାକ୍ଟର ଓଲଟି ଦୁଇ ମୃତ ଦଶ ଆହତ ଏଭଳି ଦୁର୍ଘଟଣା ଘଟିଛି ଗଞ୍ଜାମ ପାତ୍ରପୁର ବ୍ଲକ ଜରଡ଼ା ଥାନା ପାଞ୍ଚ ଆମ୍ବ ଗାଁ ଶିବମନ୍ଦିର ନିକଟରେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜଗନ୍ନାଥ ସାହୁ ଫୋନ୍ ଲାଇନ୍ରେ ରହିଛନ୍ତି। ଜଗନ୍ନାଥ, 2 ଜଣଙ୍କ ମୃତ୍ୟୁ, 10 ଜଣ ଆହତ ହୋଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲାଣି କି ସ୍ଥିତି କେମିତି ଅଛି? ଦେଖନ୍ତୁ ପୂଜା, ଆଜି ପ୍ରାୟ ଗୋଟାଏରୁ 2ଟା ସମୟରେ, ପ୍ରାୟ 11ଟା ସମୟରେ ସେମାନେ ସବୁ ଠଣା ଗାଁ ବୋଲି ରହିଛି ତୁମ୍ବା ପଞ୍ଚାୟତର, ସେଠାରୁ ତୁମ୍ବା ପଞ୍ଚାୟତ ନିକଟସ୍ଥ ଅଞ୍ଚଳକୁ ଆସିଥିଲେ। ସେଠାରୁ ରାସନ ଚାଉଳ, ଯାହା ରାସନ ସାମଗ୍ରୀ ସେମାନେ ତ ସରକାରଙ୍କ ତରଫରୁ ମିଳୁଛି ପ୍ରତି ମାସରେ, ସେ ରାସନ ସାମଗ୍ରୀ ନେବାକୁ ସେମାନେ ସବୁ ଆସିଥିଲେ। କିନ୍ତୁ ତ ପାଞ୍ଚ ଆମ୍ବ ଆସି ସେମାନେ ସମସ୍ତ ଚାଉଳ ବସ୍ତା ଧରି ଏକ ହାଇଡ୍ରୋଲିକ୍ ବେସ୍ଡ ଗୋଟେ ଟ୍ରାକ୍ଟରରେ ବସିକି ଯାଉଥିଲେ। ଯାହା ଜଣାପଡ଼ିଛି ଯେ କିଛି ଦୂର ଗଲା ପରେ ତୁମ୍ବା ପଞ୍ଚାୟତରୁ ପାଖାପାଖି ପ୍ରାୟ 4ରୁ 5 କିଲୋମିଟର ସେମାନେ ଫେରିବା ପରେ ସେହି ସମୟରେ ପ୍ରାୟ 20 ଜଣ ଲୋକ, 20ରୁ 25 ଜଣ ସେହି ଡାଲା ଟ୍ରକର ଡାଲାରେ ବସିଥିଲେ। ହାଇଡ୍ରୋଲିକ୍ ଡାଲା ହୋଇଥିବା ହେତୁ ଯେତେବେଳେ ଡ୍ରାଇଭରଟି ଚଲେଇଛି, ଭାରସାମ୍ୟ ହରେଇ ଦେଇଛି ଡ୍ରାଇଭର, ଏବଂ ଡାଲାଟି ସେମାନେ ଓଲଟି ପଡ଼ିଛି, ଯଦ୍ୱାରା କି ସେମାନେ ସେ ଚାଉଳ ବସ୍ତା ସହିତ ସବୁ ଯୋଉ ଲୋକମାନେ ଥିଲେ, 20ରୁ 25 ଜଣ ଲୋକ ଥିଲେ, ସମସ୍ତେ ଓଲଟି ପଡ଼ିଥିଲେ। ତ 2 ଜଣ ରହିଥିଲେ, ସେମାନଙ୍କର ମୃତ୍ୟୁ ଘଟିଥିଲା। ସେ 2 ଜଣ ମଧ୍ୟ ସମ୍ପର୍କୀୟ, ଦୂର ସମ୍ପର୍କୀୟ 2 ଜଣ, 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟମାନେ ସାମାନ୍ୟ ଆହତ ହେଇଛନ୍ତି। ସେଥିରୁ ପ୍ରାୟ 5ରୁ 10 ଜଣ ଗୁରୁତର ଆହତ ହେଇଛନ୍ତି। ସେମାନଙ୍କୁ ପ୍ରଥମେ ଜରଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା ଏବଂ ପରେ ସେମାନଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାହା ଜଣାପଡ଼ୁଛି ସେମାନେ ଆଜି ରାସନ ସାମଗ୍ରୀ ନେଇ ଫେରିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି। ପୂଜା, ସେମାନଙ୍କର ବି ଘଟଣା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଯାଇଛି ଜରଡ଼ା ଥାନା ପୋଲିସ ଏବଂ ଆହତମାନଙ୍କୁ ଉଦ୍ଧାର କରାଯାଇଛି ପୋଲିସ ଗାଡ଼ି। ଜଗନ୍ନାଥ, ଏବେ ସମସ୍ତେ ଉଦ୍ଧାର ହେଇ ହସ୍ପିଟାଲରେ ଭର୍ତ୍ତି ହେଇ ସାରିଲେଣି କି, ଏବଂ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଯେଉଁମାନେ ଗୁରୁତର ଅଛନ୍ତି? ହଁ, ସମସ୍ତଙ୍କୁ ପ୍ରାୟତଃ ଉଦ୍ଧାର କରିଦିଆଗଲାଣି ଏବଂ ଯୋଉମାନେ ବି ଆହତ ଥିଲେ ସମସ୍ତଙ୍କୁ ଉଦ୍ଧାର କରାଗଲା। ସ୍ଥାନୀୟ ଲୋକ ଏବଂ ପୋଲିସ ଅଧିକାରୀ ଏବଂ ଆମ୍ବୁଲାନ୍ସ କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ। ସମସ୍ତଙ୍କୁ ଉଦ୍ଧାର କରି ବର୍ତ୍ତମାନ ପ୍ରଥମେ ଜରଡ଼ାରେ ଏକ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ପରେ ସେମାନଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି। ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିବ ସେମାନଙ୍କୁ ଏମକେସିଜି ପଠାଇ ଦିଆଯିବ ବୋଲି କୁହାଯାଇଛି। ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କ ନାଁ ହେଉଛି ମଙ୍ଗଳା ପ୍ରଧାନ ଏବଂ ସୀତା ପ୍ରଧାନ। ସମସ୍ତେ ଯେତେବେଳେ କି ତୁମ୍ବା ପଞ୍ଚାୟତକୁ ଆସିଛନ୍ତି, ସମସ୍ତ ରାସନ ସାମଗ୍ରୀ ସେମାନଙ୍କର ସରକାରଙ୍କ ପକ୍ଷରୁ ମିଳିଥିବା ଚାଉଳ ସେମାନେ ଧରିଛନ୍ତି, ଚାଉଳ ବସ୍ତା ଗୁଡ଼ିକୁ ଅପଲୋଡ କରିଛନ୍ତି ସେଇ ଟ୍ରାକ୍ଟରରେ, ଡାଲାରେ ବସିଛନ୍ତି। 20ରୁ 22 ଜଣ ଯେତେବେଳେ ଡାଲାରେ ବସିଛି, ତେବେ ନିଶ୍ଚିତ ଭାବେ ତାହା ଅତ୍ୟଧିକ ଭାରି ହୋଇଛି ଏବଂ ପୁଣି ଅନ୍ୟ ପକ୍ଷରେ କହିବାକୁ ଗଲେ ସେ ହାଇଡ୍ରୋଲିକ୍ ଡାଲା ହୋଇଥିବା ହେତୁ ଯେତେବେଳେ କିଛି ଅଧା କିଛି ଦୂର ଯାଇଛି, ଡ୍ରାଇଭରର ଭୁଲ ବଶତଃ ହଉ ଅବା ଭାରସାମ୍ୟ ହରେଇଛି ଏବଂ ଡାଲାଟି ଓଲଟି ପଡୁଛି, ଯଦ୍ୱାରା କି ଡାଲା ଉପରେ ଥିବା ପ୍ରାୟ ସମସ୍ତ ଲୋକ ଓଲଟି ପଡୁଥିଲେ, ଡାଲାଟି ସେମାନଙ୍କର ଚାପି ହେଇଯାଇଥିଲା, ଯଦ୍ୱାରା କି 2 ଜଣଙ୍କର ଯୋଉ ଯାହା ଆପଣ କହୁଛନ୍ତି, ଯେହେତୁ ଅଧିକ ଲୋକ ବସିଥିଲେ ହୁଏତ ଭାରସାମ୍ୟ ହରାଇ ଏହା ଓଲଟି ପଡିଥିବ, ଯାହାଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 10 ଜଣ ଆହତ ହୋଇଛନ୍ତି। ଯାହା ଆପଣ କହୁଛନ୍ତି 20ରୁ 25 ଜଣ ଏହି ଟ୍ରାକ୍ଟର ଯୋଗେ ଚାଉଳ ଆଣିବାକୁ ଯାଉଥିଲେ। ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।